ଭାଗ୍ୟ ଏତେ ଖରାପ ଯେ ଶାନ୍ତିରେ ଗଣ୍ଡେ ଖାଇ ବି ପାରୁନି। ଆସି ଗାଧେଇଲା ବେଳେ ମୁଣ୍ଡ ଧୋଇଥିଲି। ବାହାରେ ବସିକି ଚୁଟି ଶୁଖେଇଲା ବେଳକୁ ହଠାତ୍ ମୋ ନଜର ପଡ଼ିଲା, ମୋ ସାମ୍ନା ଆଡ଼େ ଚୁଟି ପାଚିଛି। ସତରେ ମୁଁ ବୁଢ଼ୀ ହେଇଗଲିଣି କି? ରୁମ୍ ଭିତରେ ପ୍ରବଳ ଗରମ ଲାଗୁଛି ବୋଲି ମା ଛୁଆ ଆଉ ଆମେ 2 ଜଣ ରୁମ୍ ଭିତରେ ରହୁନୁ, ରୁମ୍ ବାହାରେ ହିଁ ସବୁବେଳେ ବୁଲୁଛୁ। ଦେଖନ୍ତୁ, ଭବ୍ୟ କେମିତି ତରଭୁଜ ଖାଉଛି। ତାପରେ ମୁଁ ଏଠି ପଳେଇ ଆସିଥିଲି ରାତିକା ଖାଇବା ତିଆରି କରିବା ପାଇଁ, କାହିଁକି ନା ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଅଛି। ଖାଇବେ ଆଉ ପୁଣି ଟିଫିନରେ ବି ନେଇକି ଯିବେ। ଆଗରୁ ଟିଫିନ୍ ନେଇକି ଯାଉନଥିଲେ କମ୍ପାନୀ, କିନ୍ତୁ ଏବେ ଟିଫିନ୍ ନେଇକି ଯିବା ପାଇଁ ପଡ଼ୁଛି, କାହିଁକି ନା ଗ୍ୟାସ୍ର ଯେଉଁ ପରିସ୍ଥିତି, ସେଇଥିପାଇଁ ଆଉ କମ୍ପାନୀରେ ଖାଇବା ପାଇଁ ବି ଦେଉନାହାନ୍ତି। ଗ୍ୟାସ୍ ପାଇଁ ଏବେ ଯେମିତି ସିଚୁଏସନ୍ ହେଇଛି, କମ୍ପାନୀ ତ ଖାଇବା ଦେଉନାହିଁ, କିନ୍ତୁ ଆମକୁ ତ ବନେଇକି ଦେବା ପାଇଁ ପଡ଼ିବ। ରୁଟି କରିବା ଭିତରେ ମୁଁ ଥରେ ଆସିକି ଫ୍ୟାନ୍ ସାମ୍ନାରେ ବସୁଥାଏ, ପୁଣି ଉଠିକି ଯାଇକି ରୋଷେଇ କରୁଥାଏ, କାହିଁକିନା ପ୍ରବଳ ଗରମ ଲାଗୁଛି। ପରେ ବିମ୍ସ ଆଳୁ ଭଜାକୁ ବସେଇ ଦେଇକି ମୁଁ ଭାଜୁଥାଏ, ଡରି ଡରି ଭାଜୁଥାଏ, କାହିଁକିନା 2-3 ଦିନ ପୂର୍ବରୁ ଲାଲି ଜଳୁଥିଲା ଯେ ଗ୍ୟାସ୍ ନ ସରିଯାଉ। ଯେଉଁ ଜିନିଷକୁ ଡରୁଥିଲି, ସେଇ ଜିନିଷ ହିଁ ଘଟିଲା। ଗ୍ୟାସ୍ ସରିଗଲା। ଦୁଇ ଦୁଇଟା ଟାଙ୍କି ଅଛି ସତ, କିନ୍ତୁ ଗ୍ୟାସ୍ ନାହିଁ। ପଇସା ଅଭାବରୁ ଗ୍ୟାସ୍ ପୁରେଇ ହେଉନି। ଆଉ ଏବେକା ସିଚୁଏସନ୍ ଯାହା ହେଲାଣି, ଆଉ ଲାଗୁନି ଗ୍ୟାସ୍ ପୁରେଇ ପାରିବା। ଏମିତିରେ ମଣିଷ କେମିତି ଶାନ୍ତିରେ ଖାଇବ, କହିଲେ ଦେଖି? ସତରେ ସାଙ୍ଗମାନେ, ଆମ ଭାଗ୍ୟ ବହୁତ ଖରାପ।